ଡେଲିଜୋଲି କମେଡି ଚ୍ୟାନେଲ ପ୍ରେମୀ ଭାଇ ଭଉଣୀମାନେ, ଗୋଟିଏ ମଜାଦାର ଓଡ଼ିଆ ଗପ ଶୁଣିବା ମାନେ ଶୁଣିବା। ଗପ ହେଲେ ବି ଆଜ୍ଞା କଥାଟା 100 ଟୁ 100% ସତ। ଗପଟି ହେଉଛି ଏମିତିକା, ଗପଟା ଓଡ଼ିଆ ରଚନା ପ୍ରତିଯୋଗିତା। ଗପଟାର ନାଁ ହେଉଛି ଓଡ଼ିଆ ରଚନା ପ୍ରତିଯୋଗିତା। ଏହା ଏମିତି ଏକ ଗପ ଯାହା ଦେଖିଲା ଭଳି, ଶୁଣିଲା ଭଳି, ଶିଖିଲା ଭଳି, ପୁଣି ବୁଝିବା ଭଳି ଗପଟିଏ। ତେଣୁ ଭାଇ ଭଉଣୀମାନେ, ଏ ଗପଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଗପକୁ ଆସିବା। ମନ ଧ୍ୟାନ ଦେଇ ଶୁଣିବେ, ଅନ୍ୟମନସ୍କ ହେବେ ନାହିଁ, ନହେଲେ ବୁଝିପାରିବେ ନାହିଁ। ଗପଟା ଏମିତିକା। ଆମ ଗାଁ ସ୍କୁଲର ବାର୍ଷିକ ଉତ୍ସବ ପାଳନ ପରିପ୍ରେକ୍ଷୀରେ କ୍ରୀଡ଼ା ପ୍ରତିଯୋଗିତା ସାଙ୍ଗକୁ ରଚନା ଲିଖନ ପ୍ରତିଯୋଗିତା ହେଉଥିଲା। ରଚନା ଲିଖନ ପ୍ରତିଯୋଗିତାରେ ଛାତ୍ରଟିଏ ଏମିତି ଚମକପ୍ରଦ ଭାବରେ ରଚନା ଲେଖିଲା ଯେ ସବୁ ପିଲାଙ୍କ ମଧ୍ୟରେ ସେ ଫାଷ୍ଟ ହେଇଗଲା। ରଚନାର ଶୀର୍ଷକ ଥିଲା, ମାନେ ସେଇ ରଚନା ପ୍ରତିଯୋଗିତାରେ ରଚନା ଲେଖିବା ପାଇଁ ପିଲାମାନଙ୍କୁ ଦିଆହେଇଥିଲା କେଉଁ ବିଷୟରେ ଯେ ବିଷୟଟା ଥିଲା ତୁମ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା। ଲେଖିଥିଲା କ'ଣ? ବିଦ୍ୟୁତ ଶକ୍ତି ବା ଇଲେକ୍ଟ୍ରିକ୍ ପାୱାର ବର୍ତ୍ତମାନ ଯୁଗର ମଣିଷ, ପଶୁ, ପକ୍ଷୀ ପାଇଁ ଏବଂ ଗଛଲତା ପାଇଁ ଏକ ଉପକାରୀ ବନ୍ଧୁ ଅଟେ। ହେଲେ ଭୂତ, ପ୍ରେତ, ଡାଆଣୀ, ଚୋର, ଚୋରଣୀ ପାଇଁ ହାନିକାରକ ଶତ୍ରୁ ଅଟେ। ଏଇଟା ଥିଲା ତାର ଉପକ୍ରମ। ତାପର ପଏଣ୍ଟରେ ସେ ଲେଖିଲା, ଇଲେକ୍ଟ୍ରିକ୍ ପାୱାରର ଆବଶ୍ୟକତାକୁ ଭଲ ଭାବରେ ବୁଝି ଆମ ସରକାର ସହର, ବଜାର, ଗାଁ, ବିଲବାଡ଼ି, ରାସ୍ତାଘାଟରେ ଇଲେକ୍ଟ୍ରି ଯୋଗାଇଛନ୍ତି। କେଉଁଠି ବବେଇ ଦଉଡ଼ି ତ କେଉଁଠି ପ୍ଲାଷ୍ଟିକ୍ ଦଉଡ଼ି, ପୁଣି କେଉଁଠି ସିଲଭର ତାରରେ ଇଲେକ୍ଟ୍ରିକ୍ ତାର ଲାଗିଛି। ତାପର ପଏଣ୍ଟରେ ସେ ଲେଖିଲା, ଆମ ଅଞ୍ଚଳର ଇଲେକ୍ଟ୍ରିକ୍ ଯୋଗାଣ ବ୍ୟବସ୍ଥା ଅତି ଉନ୍ନତ ମାନର ଏବଂ ଅପ୍ ଟୁ ଡେଟ୍ ଅଟେ। କାରଣ ଦିନକୁ ଦିନ ଟେକ୍ନୋଲୋଜିର ଉନ୍ନତି ଘଟିଥିଲେ ମଧ୍ୟ ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ଭସପାଳ ଭଳି ପାହାଡ଼ ଜଙ୍ଗଲ ଦେଇ ବୁଲି ବୁଲି ଆମ ଅଞ୍ଚଳକୁ ଏହି ଲୀଳାମୟୀ ଇଲେକ୍ଟ୍ରି ଆସୁଅଛି ଏବଂ ଆମ ଅଞ୍ଚଳକୁ ଆଲୋକିତ କରୁଅଛି। ତାପର ପଏଣ୍ଟରେ ଲେଖିଲା, ନା ନା, ସେଇ ପଏଣ୍ଟରେ ସେ ଲେଖିଲା, ଯାହା ଆମ ଇଲେକ୍ଟ୍ରିକାଲ ଡିଭିଜନର ଇଞ୍ଜିନିୟର ମାନଙ୍କର ବାଳଢଙ୍କା ଖପୁରୀ ତଳେ ଥିବା ଗେରୁର ଅସୀମିତ ଜ୍ଞାନ ଗାରିମାର ପରିଚୟ ଦେଉଛି। ସେମାନେ ଶକ୍ତି ସଞ୍ଚୟ ଉପାୟ ଥିଓରିଟିକୁ ବୋଧହୁଏ ଏବିସିଡି ୟୁନିଭର୍ସିଟି କିମ୍ବା ବେଲାକୁଟି ୟୁନିଭର୍ସିଟିରେ ପଢ଼ିଛନ୍ତି ଏବଂ ଡିଗ୍ରୀ ହାସଲ କରିଛନ୍ତି। ତା ପର ପଏଣ୍ଟରେ ଲେଖିଲା, ଆମ ଇଲେକ୍ଟ୍ରି ଡିଭିଜନର ୱାର୍କର ମାନେ, ଲାଇନମ୍ୟାନ୍ ମାନେ ବା ଏନାମାର ମାନେ ଭେରି ଭେରି ଆକ୍ଟିଭ୍ ଆଉ ଡ୍ୟୁଟିଫୁଲ୍। ସେମାନେ ନା ବର୍ଷ ସାରା ଖୁଣ୍ଟ ପୋତନ୍ତି, ତାର ବାନ୍ଧନ୍ତି ଆଉ ତାରକୁ ଲାଗୁଥିବା ଡାଳ କାଟୁଥାନ୍ତି। ହେଲେ କ'ଣ କରିବା, ହାଇବ୍ରିଡ୍ ଯୁଗର ଗଛ ତ ଡେଲି ଡେଲି ଡାଳ ବଢ଼ୁଛି ଆଉ ତାରକୁ ଲାଗି ପାୱାର ଡିମ୍ କରିଦେଉଛି। ରାତିଚରା ପେଚା ବାଦୁଡ଼ିଙ୍କ ଭୂମିକା ବି କମ୍ ନୁହେଁ। ରାତିରେ ଅନ୍ଧାର ପରିବର୍ତ୍ତେ ଆଲୁଅ ହେଉଥିବାରୁ ସେ ଶଣେ ଡିଅ ଗୁଡ଼ାକୁ ଉଡ଼େଇ ଦେଉଛନ୍ତି, ଯାହାକି ଆମେ ବି ଅନ୍ଧାରରେ ରହୁଛୁ। ତା ପର ପଏଣ୍ଟରେ ଲେଖିଲା, ଆମ ଅଞ୍ଚଳର ଇଲେକ୍ଟ୍ରିକ୍ ବହୁତ ସେନ୍ସିଟିଭ୍, ଯାହା ବେଙ୍ଗମୁତା ବର୍ଷାରେ ବି ଠପ୍ ହେଇଯାଏ। ବବେଇ ଦଉଡ଼ିଆ ତାର ତ ଭିଜିଗଲେ ବୋଧେ କରେଣ୍ଟ ପାସ୍ ହୁଏ ନାହିଁ। ତା ଛଡ଼ା ବିଜୁଳି ଘଡ଼ଘଡ଼ି କଥା ଛାଡ଼, ଭସପାଳ ଜଙ୍ଗଲର ବିଲୁଆ ଶିଆଳ ଯଦି ଇଲେକ୍ଟ୍ରି ଖୁଣ୍ଟ ତଳେ ପାଡ଼ି ବି ଦିଅନ୍ତି, ଖୁଣ୍ଟ ଅଗରେ ତାରକୁ ଟେକି ଧରିଥିବା ଶଙ୍ଖ ମାନେ ଇନ୍ସୁଲେଟର ଫାଟିଯାଇ ଆର୍ଥିଂ ହେଇଯାଏ, ଯାହାକି ଆମ ଏରିଆ ଅନ୍ଧାରରେ ରହେ। ବର୍ଷା ହେବା ଦୂରେ ଥାଉ, ଆକାଶର ମେଘଗୁଡ଼ା ଯଦି ଧଳାରୁ କଳା ରଙ୍ଗ ହେଇଯାଏ, ତେବେ ଆମ ଏରିଆକୁ ଆସୁଥିବା କରେଣ୍ଟ ନାନୀର ଶନିପାତ ଆସେ, ଯାହାକି ଟା ଟା ବାଏ ବାଏ କରି ଚାଲିଯାଏ। ହେଲେ ନିକଟସ୍ଥ ଉଦଳା ଖୁଣ୍ଟା ଡିଭିଜନରେ ଝଡ଼ ବର୍ଷା ଢାଳୁଥିଲେ ବି ନାନୀ ଛାଡ଼ିକି ଯାଆନ୍ତି ନାହିଁ। ଏ ବାବଦରେ ଆମ SDO ମହାଶୟ କହନ୍ତି, ବର୍ଷା ତୁଫାନରେ ଡାଳ ପଡ଼ି ସର୍ଟ ସର୍କିଟ୍ ହେବ, ବିପଦ ଘଟିବ ବୋଲି ଲାଇନ୍ କଟ୍ ରହୁଛି। ହେଲେ ସହରକୁ ଆସୁଥିବା ଇଲେକ୍ଟ୍ରି ସିଧା ସିଧା କ'ଣ ଉପରୁ ସେଇଠି ଓହ୍ଲେଇ ଯାଇଛି, ଯାହାର ସପ୍ଲାଏ ଲାଇନ୍ରେ ବିପଦ ନଥାଏ? ତେଣୁ ସେଠି ସବୁବେଳେ ଆଲ, ଏପଟେ ଆଲ ସେପଟେ ଆଲ, ବର୍ଷାରେ ଆଲ, ଦିନରେ ଆଲ, ଖରାରେ ଆଲ, ରାତିରେ ବି ଆଲ, ତୁଫାନ ହେଲେ ବି ଆଲ, ଭୂମିକମ୍ପ ହେଲେ ବି ଆଲ। ଆମ ଏରିଆ ଲାଇନ୍ଟା ତ ସେଇ ଭସପାଳ ଦେଇ ଆଇଛି। ତାପର ପଏଣ୍ଟକୁ ଆସିଛି, ଇଲେକ୍ଟ୍ରି ବିଲ୍ ପଇଠ କରିବା ଦିଗରେ ଆମ ଏରିଆରେ କଞ୍ଜୁମର ବନ୍ଧୁମାନେ ବି ଭାରି ବିଶ୍ୱସ୍ତ ଆଉ ସିଦ୍ଧହସ୍ତ, ଯାହାକି ଏରିଆ ୱାର୍କର କଞ୍ଜୁମରମାନଙ୍କ ସହିତ ଭାଇଚାରାରେ ଏମିତି ବାନ୍ଧି ହେଇଛନ୍ତି ଯେ ଡିଫଲ୍ଟ କଞ୍ଜୁମରକୁ ଡିସ୍କନେକ୍ଟ କରିବା ପାଇଁ ଅଫିସିଆଲ ଷ୍ଟେପ୍ ନେଇପାରୁନାହାନ୍ତି। ଅପୂରଣୀୟ ବିଲ୍ ଆଦାୟକୁ ନେଇ ମଧ୍ୟ ଡିପାର୍ଟମେଣ୍ଟ ଆତ୍ମସନ୍ତୋଷ ପ୍ରକାଶ କରି ଏମିତି ଦୋଗାଦିଆ ଲାଇନ୍କୁ ସାବାଡ଼ କରୁନାହାନ୍ତି। ତାପର ପଏଣ୍ଟ, ଯାହା ବି ହେଉ ଇଲେକ୍ଟ୍ରି ଆମର ବହୁତ ଉପକାର କରୁଅଛି। ସ୍ୱାର୍ଥ ପୂରଣ ନହେଲେ ସାଙ୍ଗ ବି ଛାଡ଼ି ପଳାଉଛି, ଭୋକ ନ ମେଣ୍ଟିଲେ ଭାରିଜା ବି ଛାଡ଼ି ପଳାଉଛି। ହେଲେ ଆମ ଏରିଆ ଇଲେକ୍ଟ୍ରି ନାନୀ ପରିସ୍ଥିତିରେ ପଡ଼ି ଚାଲି ଯାଉଛି ସିନା, ପୁଣି ତ ଫେରି ଆସୁଛି। ରଚୟିତା ବୁଡ଼ବକ ମାଣ୍ଡୁ, ରୋଲ ନମ୍ବର 1 ଆଳୁ।